ନିରଞ୍ଜନ ସାହୁଙ୍କ ପ୍ରଯୋଜିତ ଅପେରା ମାହେଶ୍ୱରୀ ଶୁଭ ମୁହୂର୍ତ୍ତ କରିବା ପାଇଁ ଯାଉଛି। କେବେ, କେଉଁ ଦିନ, କେଉଁ ଜାଗାରେ କରିବ, ଯଦି ଜାଣିବା ପାଇଁ ଚାହୁଁଛନ୍ତି, ମୋ ସହିତ ରହି ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଜାଣିପାରିବେ। ବୋଝ ନାଟକରେ ଦୟା ଭାଇଙ୍କ ରୋଲ୍ ନ ଦେଖିଲା ପର୍ଯ୍ୟନ୍ତ ବିଶ୍ୱାସ କରିପାରିବେନି, ଦୟା ଭାଇ ଏତେ ସୁନ୍ଦର ଅଭିନୟ କରୁଛନ୍ତି, ତା କଳ୍ପନା ବି କରିହେବନି। ବାସ୍, ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖି ଦେଖି ଚାଲନ୍ତୁ, ଜାଣିପାରିବେ। ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ରୁକ୍ କିଶନ ଯାତ୍ରା ଗପସପ ରାଜେନ୍ଦ୍ର ଫେସବୁକ୍ ଆଇଡ଼ିରେ। ଆଜି ମୋ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି, ନିରଞ୍ଜନ ସାହୁଙ୍କ ଅପେରା ମାହେଶ୍ୱରୀ ଜୁଲାଇ 31ରୁ ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ନାଟକ ମଞ୍ଚସ୍ଥ କରିବ ବାଜପେୟୀ ନଗର, ଜନତା ମଇଦାନ ଫ୍ରଣ୍ଟରେ ବା ସାଲିଆ ସାହି, ଭୁବନେଶ୍ୱର। ଅନଲାଇନ୍ ଟିକେଟ୍ର ସୁବିଧା ଅଛି। ଯେଉଁମାନେ ଟିକେଟ୍ କାଟିବା ପାଇଁ ଚାହୁଁଛନ୍ତି, ଅପେରା ମାହେଶ୍ୱରୀ ନାଟକ ଦେଖିବା ପାଇଁ, କାଟିପାରିବେ ଟିକେଟ୍। ଚାଲନ୍ତୁ, ବର୍ତ୍ତମାନ ଆପଣମାନଙ୍କୁ ଅପେରା ମାହେଶ୍ୱରୀର ବହୁ ଚର୍ଚ୍ଚିତ ନାଟକ, ସୋସିଆଲ ମିଡ଼ିଆରେ ବହୁତ ଭଲ ପାଇବା ସାଉଣ୍ଡ ଥିବା ନାଟକ ବୋଝ, ଯେଉଁ ନାଟକକୁ ରଚନା କରିଛନ୍ତି ଦୀପକ ଜେନା, ନିର୍ଦ୍ଦେଶନା ଦେଇଛନ୍ତି ସୁରେଶ ନାୟକ। ଚାଲନ୍ତୁ, ବର୍ତ୍ତମାନ ଆପଣମାନଙ୍କୁ ସେଇ ବୋଝ ନାଟକର ଗୋଟେ ଝଲକ ଦେଖାଉଛି, ଟିକେ ନଜର ପକାନ୍ତୁ। ବଡ଼ ଯାହାର କଲିଜା ବଡ଼। ମୁସଲମାନଙ୍କ ହୃଦୟରେ କଣ ଥାଏ? ବାବୁ, ସମସ୍ତେ କୁହନ୍ତି ହୃଦୟରେ ରକ୍ତ ମାଂସ ଥାଏ, କିନ୍ତୁ ମୁଁ ଜାଣି ଦେଖିଲେ ଆପଣମାନେ, ଚମତ୍କାର ଅଭିନୟ କରୁଛନ୍ତି ଉପାଧ୍ୟାୟ ଦୟା ଭାଇ। ଆପଣମାନଙ୍କୁ ସେଇ ଦୟା ଭାଇଙ୍କର ଦେଖାଉଛି। ଉଫ୍, କି ଚମତ୍କାର ଅଭିନୟ! ନ ଦେଖିଲା ପର୍ଯ୍ୟନ୍ତ ବିଶ୍ୱାସ କରିପାରିବେନି। ଟିକେ ନଜର ପକାନ୍ତୁ। ହେ ଭଗବାନ! ମା ଭଉଣୀ କ୍ଷୀରି ଖାଇବାକୁ ଦେଲେ। ଦେଖିଲେ ଆପଣମାନେ, ବାସ୍, ଇଏ କେବଳ ଟ୍ରେଲର ଥିଲା। ସମ୍ପୂର୍ଣ୍ଣ ନାଟ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ନାଟକ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପ୍ରଥମ କ୍ୟାମ୍ପକୁ ଯିବାକୁ ପଡ଼ିବ। ସାଲିଆ ସାହି, ଭୁବନେଶ୍ୱର, ମାନେ ଜନତା ମଇଦାନ ଫ୍ରଣ୍ଟରେ ବାଜପେୟୀ ନଗରକୁ ଯିବାକୁ ପଡ଼ିବ। ସେଇ ଜାଗାରେ ଅପେରା ମାହେଶ୍ୱରୀ ଜୁଲାଇ 31ରୁ ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ନାଟକ ମଞ୍ଚସ୍ଥ କରିବ। ଦେଖିବାର ସୁଯୋଗ ନିଅନ୍ତୁ ସେଇ ବହୁଚର୍ଚ୍ଚିତ ନାଟକ ବୋଝକୁ। ଆମ ସହିତ ଯୋଡ଼ି ରୁହନ୍ତୁ, ସବୁବେଳେ ଯାତ୍ରାର ଫ୍ରେଶ୍ ଖବର ପାଇପାରିବେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ବି ଥିବେ। ପୁଣି ଦେଖା ହେବ ଆଉ ଏକ ଯାତ୍ରା ଗୁଡ଼ିକ। ଜୟ ଶ୍ରୀ ଜଗନ୍ନାଥ।